କ'ଣ କହିଲୁ? ମୁଡ୍ ଚେଞ୍ଜ ହବ ପା। ମୁଡ୍ ଚେଞ୍ଜ ହେଇଯିବ ତମର? ମୋ ଆମର ମା ପୁଅଙ୍କର ଏକାଠି ଚେଞ୍ଜ ହବ। ଦି ଜଣ ଯାକ ପୁରା ଶୈତାନ ଅଛ। ଆଉ ସପ୍ତାହେ ଖାଇବା ସାଧା? ନାଇଁ ନାଇଁ, ସେମିତି ହବନି। ହବନି ନା, ଆମେ ତମର କାଲି ସାଧା କରିଦବୁ। ତମର ତମେ ତମର ସାଧା ଖାଇବ ଆଉ ଆମେ ଆଇଁଷ ଖାଇବୁ, ହେଲା? ହଁ। କିଏ କିଏ ଏମିତି ସବୁ ଖାଆନ୍ତି ମତେ ଟିକେ କମେଣ୍ଟରେ କିନ୍ତୁ ଲେଖିବେ ଯେ ଏମିତି ଗୋଳେଇ ଗାଳି କିଏ ଖାଇବାକୁ କାହାକୁ ଭଲ ଲାଗେ। କ'ଣ ଆଜି ସାଧା ପୁଣି? ପୁଣି ସାଧା। କାଲି ବା କହିଥିଲି ପୁଣି ସାଧା ବୋଲିକି। କହିଥିଲେ ବା ସୋମବାର, ସୋମବାର ପୁରା ସାଧା। ଆଜି ପୁରା କଲରା ଭାଜିକି ଥୋଇ ଦେଇଛି। କାଇଁ ପନିର କି ଛତୁ ଫତୁ ଟିକେ କଲନି? ପନିର ନାହିଁ, ସେ ବି ତା ଦେହରେ ତ ପୁଣି ମସଲା ପଡିବ ନା। ସାଧା ମାନେ ପୁରା ସାଧା, କିଛି ତା ଦେହରେ ପଡିବନି। ସାଧା ମାନେ ସେ ପନିର ହେଲେ ତା ଦେହରେ ପୁଣି ମସଲା ପଡିବ, ସେ ବି ରିଚ୍ ହେଇଯିବ ନା। ଆମର ସାଧା ଖାଇବୁ ପୁରା। ଆଜି କଲରା ଭଜା। କଲରା ଭଜା? ହଁ। କ'ଣ କ'ଣ କଲରା? ଆଉ ଖାଲି କଲରା ଭଜା ନା ଆଉ କ'ଣ ଆଇଟମ୍? କଲରା ଭଜା ହେଇଛି ଆଉ ଆମର ଟିକେ ଆଇଟମ୍ ସବୁ ବାଢି ସାରିଲଣି? ହଁ ହଁ, ତଳେ ରଖିଛି, ତମେ ଦେଖ। ଭାତ, ଇଏ କ'ଣ ଏଟା ସାଲାଡ଼, କଲରା ଆଳୁ ଭଜା, ଇଏ ଆଳୁ ଭର୍ତ୍ତା, ଆଉ ପୁରା ଦେଶୀ। ଆଉ କହିଲ ଅବିକା ସପ୍ତାହେ ଖାଇବାନି, ମୋ କଥାଟା ତମେ ପୁରା ଗଣ୍ଠି ମାରିଦେଲ। ଆଉ ଆଉ କ'ଣ? ତୁ କ'ଣ କାଲି ଖାଇବୁ? ପା ମୁଡ୍ ଚେଞ୍ଜ ହବ ଆମର। କାଲି କାଲି ମୁଡ୍ ଚେଞ୍ଜ ହେଇଯିବ? ହଁ। କ'ଣ ମୁଡ୍ ଚେଞ୍ଜ ହେଲେ କ'ଣ ଖାଇବ? ଆଇଁଷ। ଆଇଁଷ? ଶୁଖୁଆ? ନାଇଁ, ଶୁଖୁଆ ନୁହଁ। ତମର ବି ମୁଡ୍ ଚେଞ୍ଜ ହେଇଯିବ? ଆଉ ପୁରା ଚେଞ୍ଜ ହେଇଯିବ। ହାଁ, ପୁରା ମୁଡ୍ ଚେଞ୍ଜ ହେଇଯିବ। ଆରେ ହେଇ, ଏ ଦିଟା ପୁରା ଯାକ ମୁଡ୍ ଚେଞ୍ଜ ହେଇଯିବ। ଆଇଁଷ ମାଂସାଶୀ ପ୍ରାଣୀ। ଆଉ ଆଇଁଷ ମିଳିବନି ତାହେଲେ ପୁରା। ଆଉ କ'ଣ ଖାଲି କଲରା ଭଜା, ଆଳୁ ଭର୍ତ୍ତା, ଆଉ ଆଉ ଟିକେ ଦହି ସାଲାଡ ଟିକେ ଆଉ ପିଆଜ। ଆଉ ଆଉ ତରକାରୀ କ'ଣ କରିବ ବୋଲି କହୁଥିଲ? ତରକାରୀ ପାଇଁ ଟାଇମ୍ ହେଲାନି। ଭାଇ, କ'ଣ ମୁଁ ଗୋଟେ କହିଦେଇଥିଲି ବୋଲି ସେ ଚାଲିବ ସପ୍ତାହେ, ଦେଖିଲା ନିଜେ ମା ପୁଅ କ'ଣ କରୁଛନ୍ତି? ଆମର ମୁଡ୍ ଚେଞ୍ଜ ହେଇଯିବ। ଆଉ ତମର ମୁଡ୍ ଚେଞ୍ଜ ହଉ, କ'ଣ ତମେ ଖାଉଛ ଖାଅ, ତମେ ତ ସାଧା ଦଉଛ ସାଧା। ଆରେ ୱେଡନେସଡେ ପା ଆଇଁଷ ବାରରେ ମୁଡ୍ ଚେଞ୍ଜ ହବନି। କ'ଣ କହିଲୁ? ମୁଡ୍ ଚେଞ୍ଜ ହବ ପା। ମୁଡ୍ ଚେଞ୍ଜ ହେଇଯିବ? ହଁ, ଆଇଁଷ ତମର ମୋ ଆମର ମା ପୁଅଙ୍କର ଏକାଠି ଚେଞ୍ଜ ହବ। ଦି ଜଣ ଯାକ ପୁରା ଶୈତାନ ଅଛ। ଆଉ ଶୈତାନ ଆଦେରେ କ'ଣ? ଆଉ ମୁଁ କହିଲି ସପ୍ତାହେ ଖାଇବା ସାଧା? ନାଇଁ ନାଇଁ, ସେମିତି ହବନି। ହବନି ନା, ନା, ଆମେ ତମର କାଲି ସାଧା କରିଦବୁ। ତମର ତମେ ତମର ସାଧା ଖାଇବ ଆଉ ଆମେ ଆଇଁଷ ଖାଇବୁ, ହେଲା? ହଁ, କ'ଣ? ତମେ ତମର ସାଧା ଖାଇବ, ଆମେ ଆଇଁଷ ଖାଲି ଖାଇବୁ। କଙ୍କଡ଼ା ଖାଇବୁ, କଙ୍କଡ଼ା। କଙ୍କଡ଼ା। ହଉ, ଠିକ ଅଛି, ଦେଖିବା। ଭାତରେ ଭାତ, ଡାଲି, କଲରା ଆଳୁ ଭଜା, ଆଳୁ ଭର୍ତ୍ତା, ଆଚାର ଟିକେ ଆଣ, ଦହି ସାଲାଡ଼ ହେଇଛି, ପାମ୍ପଡ଼ ଟିକେ କଲନି। ହଉ ଦେଖିବା, କାଲି ପନିର ମୁଁ ଖାଇବି, ଛତୁ ଖାଇବି, ତମେ ତମ ଆଇଁଷ କ'ଣ ଖାଇବା ଖାଅ। ଖାଇସାରିଲା ପରେ ଭାଇ ଏ ଯେଉଁ ଗୋଳା ଗୋଳି କରିକି ଖାଇବାଟା ମଜା ଅଲଗା ପ୍ରକାର। ଦେଖିଦିଅନ୍ତୁ ସବୁ, ଏ ଭଜା, ଏ ମିକ୍ସଚର, ଏ ଆଳୁ ଭର୍ତ୍ତା ସବୁ ଗୋଳେଇ ଦେବ। ଗୋଳେଇକି ଗୋଳେଇକି ମୁଠା କରିକି ଗୋଟେ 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 ଗୁଣ୍ଡା, ଏଠି ଗୋଟେ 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 ଗୁଣ୍ଡା କରିବ, ଗୁଣ୍ଡା କରିକି ଖାଇବ। କିଏ କିଏ ଏମିତି ସବୁ ଖାଆନ୍ତି ମୋତେ ଟିକେ କମେଣ୍ଟରେ କିନ୍ତୁ ଲେଖିବେ ଯେ ଏମିତି ଗୋଳେଇ ଗାଳି କିଏ ଖାଇବାକୁ କାହାକୁ ଭଲ ଲାଗେ।